ভিডিও করবি আরে এইଠିକି যাଉନି এইଟା ପଢେଇ ଦେଖ। ହ୍ୟାଲୋ ଗାଇସ୍ ଦେଖ ଏଇଟା ହେଲା ମହାକାଳ ଫଳ କେତେ ବଡ ହେଇଛି ଦେଖନ୍ତୁ ଟିକେ ବଡ ତାଠୁ ଆଗକୁ ସେଇଟା କେତେ ବଡ ତାଠୁ ଆହୁରି ବଡ ହେଲା ସେଇଟା ପୁରା ପାଖରେ ହାତ ପାଇ ଯାଉଛି ଆପଣ ମାନେ ଦେଖନ୍ତୁ ମୁଁ ଧରିଛି ଏଇଟା ତାଠୁ ଆହୁରି ବଡ ଏଠି ଅଛି ମୋବାଇଲ ଉପରେ ନେଇ ଏଇଠି ଦେଖନ୍ତୁ ଏଇଟା କେଡେ ବଡ ଫଳ এইটা এইটা আউটে এ ইয়ে মিশেই তো সকাতে কোন কইলে যে হ্যাঁ যে বান্ডা দাও ফোন হ্যাঁ কইদলা আসেনি আଜି আমার তো কইলা পরা কলা কান্না হবো দেই বলি এইটা পাকଳ ହେଇଗଲାଣି ବର୍ତ୍ତମାନ ଆମେ ସିଦ୍ଧେଇଙ୍କ ଗାଁରେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଏଠି ଫୁଲ ଫୁଟିଛି ଫଳିବ ଫଳିବ ନୃସିଂହ ଠାକୁରଙ୍କୁ ଦର୍ଶନ କରିକି ଠାକୁରଙ୍କ ପହଡ ପଡିଯାଇଛି ଏଠି ଶୋଇଛି ଆସିକି ବାଧାରେ ରାଧା ମାଙ୍କୁ ପୁରା ବାଧା ଏ ଆଜି ମସ୍ତ କରି ଆଜି କୋଉ ବ୍ରତ ସିଦ୍ଧସାଗର ବାସ ଲୋକ ତ ଏମିତି ହୁଅନ୍ତି ଆଉ ମନ୍ଦିର ଭିତରକୁ ଯିବା ମନ୍ଦିର ଭିତରେ ମୁଣ୍ଡିଆ ମାରିବା ଠାକୁରଙ୍କୁ ଆଉ ମନ୍ଦିରଟା ବହୁତ ବଢିଆ ହେଇଛି ଦେଖିବା ଆଉ ହ୍ୟାଲୋ ବର୍ତ୍ତମାନ ଠାକୁରଙ୍କ ଏଇଟା ପୋଖରୀଟା ନୃସିଂହ ଗୋଡ ଧୋଇକି ଆସିଛି ଗାଧେଇନି କୃଷ୍ଣ ବର୍ତ୍ତମାନ ଭୋଗ ଧରିଛି ଏଇଟା ଛୋଟିଆ ରୋଷେଇ ହେଉଥିଲା ଠାକୁରଙ୍କ ପାଖରେ ବର୍ତ୍ତମାନ ଠାକୁରଙ୍କ ପହଡ଼ ପଡ଼ିଆ ଟାଇମ୍ ପହଡ଼ ପଡ଼ିଛି ବର୍ତ୍ତମାନ ଚାରିପଟ ସବୁ ଫୁଲ ଗଛ ଷ୍ଟାଇଲ ଗଛ ଲାଗିଛି ଠାକୁରଙ୍କର ଏଇଟା ପଛପଟ ଗେଟ୍ ଠାକୁରଙ୍କର ସିଦ୍ଧେଇ ବର୍ତ୍ତମାନ ଧରିକି ଆସିଗଲେ ଆଉ କୃଷ୍ଣା ସବୁ ଜିନିଷ ନେଇକି ଯାଉଛନ୍ତି ବାହାରକୁ ଭିତରେ ବର୍ତ୍ତମାନ ବାହାରକୁ ଯିବା ଆଉ ଠାକୁର ପ୍ରସାଦ ବର୍ତ୍ତମାନ ହେଇଯାଇଛି ଖାଲି ୱେଟିଂରେ ରହିଲେ ସିଦ୍ଧେଇ ବର୍ତ୍ତମାନ ଘରକୁ ଯିବେ ତାଙ୍କର ସାମାନ ପତ୍ର ନେଇକି ଆସିବେ ଡଙ୍କି କଟୁରୀ ପତ୍ର କାଟିବା ପାଇଁ ଆଉ ପତ୍ର କଟା ସାହାଯ୍ୟ ହବ ନା ନା ତା ଦେହରେ ଟୋଟାଲ ଇଏ ହବନି ତାହେଲେ ଆକୁ ସବୁ ଗୋଟେ ଥର କାଢିଦେବାକୁ ପଡିବ ବଢା ବଢି ଚାଲିଛି ଖାଇବା ପାଇଁ
ବେଶୀ ଲୋକ ନାହିଁ, ମାତ୍ର 4 ଜଣ ଅଛୁ। ହାପି ଫ୍ୟାମିଲି, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଖାଇବା ପିଇବା ଷ୍ଟାର୍ଟିଂ। କ୍ଷୀରି